ଇଏ ହେଉଛି ଝରିଗାଁ ବ୍ଲକ ତେଲନଥି ଗ୍ରାମ ପଞ୍ଚାୟତର ଏକ ଅପହଞ୍ଚ ଇଲାକା କୁନିନାଳ। ଏହି ଗାଁରେ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ଗାଁକୁ ଭଲ ରାସ୍ତା ଆଉ ବିଦ୍ୟୁତ୍ ପାଇଁ ଗୁହାରି କରି କରି ନିରାଶ ହେବା ପରେ ଏକ ପ୍ରକାର ଅଭିଶପ୍ତ ଜୀବନ ଜିଇଁ ଆସୁଥିବା ବେଳେ ସେଭଳି ଏକ ଗାଁରେ କିଛି ଚାଷୀ ନିଜର ବୁଦ୍ଧି ଖଟେଇ ଦୀର୍ଘ 7 ଦିନ ଧରି ଧୈର୍ଯ୍ୟ ଆଉ ବିଶ୍ୱାସର ସହିତ ଅକ୍ଳାନ୍ତ ପରିଶ୍ରମ କରି କିଛି ବାଉଁଶକୁ ଯୋଡ଼ି ଯୋଡ଼ି ଶୁଖିଲା ଭୂଇଁରେ ପାଣି ମଡ଼ାଇବାରେ ସଫଳ ହୋଇଛନ୍ତି। ସେମାନେ ଭାବିଲେ ଯେ ଦେଖିଲେ ତାର ଏଠି ଗୋଟେ ପାଇପ୍ଟା ଲମ୍ବାଇଲେସରେ ହେବ ହେଲେ ଏଠି ବାଉଁଶ ଆଣିକରି ଇଏ କରବାର ପଡ଼ିବ ବୋଲିକରି ସେମାନେ ଚେଷ୍ଟା କଲେ ଆରି ଆଣିକରି ସେ କରୁଛନ୍ତି ଆରି କଲେ ଆରି ହେଲେ ଏବେ ବି ପାଣି ବାହାରୁଛି ଏକା ତାଙ୍କର ଯେ ଇଏ ତାଙ୍କର ଚାଷବାସ ସେଟା ସକ୍ସେସ୍ କରିନାହାନ୍ତି ହେଲେ କରିବେ ଏବେ ଯେଉଁଟା ପାଣି ତ ଉଠିଲାଣି ବୋଲେ ସେ ସେମାନେ କରିବେ ଏକା ନା ସେ ବ୍ରିଜ୍ ପକାଇଲାଟା ଆଜ୍ଞା ସେଇଟା ଗଭୀର ଅଛି 40 ନା 50 ଏମିତି ହେବ ସେଠି ବ୍ରିଜ୍ ପକାଇ କରି ସେମାନେ ପାଇପ୍ ଲମ୍ବାଇ କରି ଆଣିଛନ୍ତି ପାଣି ନେବୁ ବୋଲି ଚେଷ୍ଟା ଭାବିଲୁ ଆଜ୍ଞା ଦେଖିଲୁ ଆମେ ଦେଖିବା ପାଇଁ ନାଇଁ ଟିକେ ପାଣି ନେଇକରି ଏଠି ଫାସ୍ କଲେ ଭଲ ହେବ ବୋଲିକରି ଆମେ ଭାବିଲୁ ଆରି ବାଉଁଶ ମାରି ଘିଣିଲୁ ଘିଣିକରି ଆଣିଲୁ ଆଣିକରି ତିଆରି କଲୁ ପାଣି ନେଇକରି ଫାସ୍ କଲେ ଠିକ୍ ହେବ ବୋଲିକରି ଆମେ ଆଣିଲୁ ପାଣି ଖୁନିନାଳର ପାଣିକୁ ଚିଙ୍ଗାଡ଼ଗୁରି ପାଟରେ ଲଗାଇଛୁ ଆଜ୍ଞା ବାଉଁଶ କଲୁ ଆଜ୍ଞା ବାଉଁଶରେ କରି ବାନ୍ଧିଦେଲୁ ବାନ୍ଧିଲୁ ଆରି ଉପରେ ପାଇପ୍ ନେଲୁ। ଆଜ୍ଞା ହଁ, ଦୁଇ ପାର୍ଶ୍ୱରେ ରହିଛି 2ଟି ପାହାଡ଼। ଉଭୟ ପାହାଡ଼କୁ ଚିରି ବୋହିଯାଉଛି ପଦାମ ନଦୀ। ହେଲେ ନଦୀଠାରୁ ପାଖାପାଖି 60 ଫୁଟରୁ ଅଧିକ ଉଚ୍ଚରେ ଚିଙ୍ଗିଡ଼ି ଡଙ୍ଗରିରେ ରହିଛି ଜମି, ଯାହା କେବଳ ବର୍ଷା ଦିନ ହେଲେ ବର୍ଷା ପାଣିରେ ଯାହା କିଛି ଚାଷ କରି ଅଳ୍ପ ବହୁତ ଅମଳ ହୋଇଥାଏ। କିନ୍ତୁ ଖରା ମାସ ସାରା ଜମି ପଡ଼ିଆ ରହୁଥିବା ବେଳେ କୌଣସି କାମଧାମ ନଥାଇ ଅଯଥା ଏଠି ସେଠି ସମୟ ବିତାଉଥିଲେ ଗ୍ରାମବାସୀ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସାନକୁନି ପାହାଡ଼ରେ ବୋହିଯାଉଥିବା ଏକ ଛୋଟିଆ ଝର ଆସିଥିଲା ନଜରକୁ, ଯାହାକୁ ଦେଖି ଏହି ଝର ପାଣିକୁ ନଦୀ ଆରପାରି ଚିଙ୍ଗିଡ଼ା ଡଙ୍ଗରୀକୁ ପହଞ୍ଚାଇବା ପାଇଁ ପ୍ରଥମେ ଉପାୟ ପାଞ୍ଚିଥିଲେ ସ୍ଥାନୀୟ ସଦାଗୌଡ଼। ସେ ତାଙ୍କ ଜମିକୁ ଲାଗି ରହିଥିବା କିଛି ଚାଷୀ, ସ୍ଥାନୀୟ ଲବଗୌଡ଼, ଖଗଜାନୀ ଏବଂ ଭଗବାନ ଉଦୁଲିକୁ ସାଥିରେ ନେଇ ଆରମ୍ଭ କରିଦେଇଥିଲେ ଉଦ୍ୟମ। ଆଉ ପଦାମ ନଦୀ ଉପରେ ନିର୍ମାଣ ହୋଇଥିଲା 60 ଫୁଟ ଉଚ୍ଚ ବାଉଁଶରେ ଏକ ବ୍ରିଜ୍, ଆଉ ସେ ବ୍ରିଜ୍ ଦେଇ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ପାଣି ଆରପାରିକୁ ନେବାରେ ମଧ୍ୟ ସେ ସଫଳ ହୋଇଛନ୍ତି। ଚାରିଜଣ ଦେଖିଲୁ ସେ ବାଟରେ ଭାବିକରି ବାଉଁଶ ବାନ୍ଧିକରି ପାଣିକି ପାଟ ଆଣିଲୁ, ସକ୍ସେସ୍ ହେଲା। ରଦା ବାଟେ ପାଣି ହେବାର ନାହିଁ, ତାପରେ ଖରା ବେଲେ ଟିକେ ବସି ସବୁ ଲୋକ ଚାଷ କରିବେ, ଆମେ ଟିକେ କିଛି ଚାଷ ନାହିଁ, ବେକାର ବେକାର ବସିଥିବୁ, ସେଟା ପାଇଁ କରିବୁ ବୋଲିକରି ଦେଖିଲୁ ବାଉଁଶ ବାନ୍ଧିଲେ ସେପଟ ପାଣି ଯିବ ବୋଲିକରି ମଟରଟି ପୋଟ ତେଲ ପଳେଇଲେ ଆଜ୍ଞା ବେଶୀ ଲାଭ ମିଳିବ ନାହିଁ, କିଛି ନାହିଁ, ଏଟା ଯାହା ଖର୍ଚ୍ଚ ହେଲା ଏତିକି। ସୁବିଧା ନାହିଁ, କରେଣ୍ଟ ଫରେଣ୍ଟ ସୁବିଧା ନାହିଁ, ଖାଲି ବର୍ଷା ମାସ ଟିକେ ଚାଷ କରିଥିଲୁ, ସେଠି ଖରା ମାସ ଟିକେ ଚାଷ କରୁ ବୋଲି ଏଠି ନାଲର ପାଣି ଟିକେ ବାଉଁଶ ଫାଉଁଶ ଲଗାଇକିନା ଆଜ୍ଞା ସେଠି ନେଇକି ଆସିଛୁ ଆଉ। 20-25 ଫୁଟ ହେବ ଆଜ୍ଞା, ଏଠି ଚାଷ ହେବ ବୋଲି ସେଟା ଜାଣିନା ଆଜ୍ଞା, ପାଣି ଯେତେ ଦୂର ଯିବ ସେତିକି ଚାଷ କରିବୁ ଆଉ, ଗୋଟେ 4 ଲୋକ ମିଶିଛୁ, ଗୋଟେ 3-4 ହେକଡ଼ ଚାଷ କରିବୁ ଆଉ। କିନ୍ତୁ ଏହି ଗାଁକୁ କୌଣସି ଗମନାଗମନ ସୁବିଧା ନଥିବାରୁ ପରିଶ୍ରମର ଉଚିତ ମୂଲ୍ୟ ପାଇଁ ସେ ଚିନ୍ତିତ। ତେଣୁ ସରକାର ଏହି ଗାଁକୁ ରାସ୍ତା ଖଣ୍ଡେ ଯଦି ନିର୍ମାଣ କରିଦିଅନ୍ତେ ତେବେ ଗ୍ରାମବାସୀମାନଙ୍କର ବିକାଶ ହୋଇପାରନ୍ତା। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।